ଗଜପତି ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପି ଓ ଆର୍ ଉଦୟଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ମୋହନା ଥାନା ଅଧିକାରୀଙ୍କ ନେତୃତ୍ୱରେ ଆଜି ଦିନ ସକାଳ 10:30 ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ମୋହନାଠାରୁ ଲୁହଗଡ଼ି ମଧ୍ୟରେ ମର୍ଚିଙ୍ଗ ଛକ ନିକଟରେ ଏକ ଫଡ଼ିକୋ ସ୍ପୋର୍ଟ କାର୍ ଯାହାର ନମ୍ବର OD1084001କୁ ଅଟକାଇବାରୁ ଉକ୍ତ ଗାଡ଼ିରେ ଖାନତଲାସୀ କରିବାରେ ଉକ୍ତ ଗାଡ଼ିରେ ଥିବା ପ୍ଲାଷ୍ଟିକ୍ ବସ୍ତାରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା ଏବଂ ମୋହନା ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ସବୁକୁ ଓଜନ କରିବାରୁ ସମୁଦାୟ ଗଞ୍ଜେଇ ପରିମାଣ 104 kg 800 g ହୋଇଥିଲା, ଯାହାର ବଜାରର ମୂଲ୍ୟ ପ୍ରାୟ 6 lakh rupees ହେବ। ଉକ୍ତ ଫଡ଼ିକୋ ସ୍ପୋର୍ଟ କାର୍ ଗାଡ଼ିର ଡ୍ରାଇଭର ସୁକାନ୍ତ କୁମାର ପାଣିଗ୍ରାହୀ କୋରାପୁଟ ଜିଲ୍ଲା ଲମତାପୁଟରୁ ଗଞ୍ଜେଇ କିଣି ଉକ୍ତ ଗାଡ଼ିରେ ଲୋଡ୍ କରି ବ୍ରହ୍ମପୁରକୁ ଚାଲାଣ କରିଥିଲେ। ଉପରୋକ୍ତ ବ୍ୟକ୍ତିଙ୍କୁ ମୋହନା ପୋଲିସ ଦ୍ୱାରା ଗିରଫ କରାଯାଇଛି ଏବଂ ଫଡ଼ିକୋ ସ୍ପୋର୍ଟ ଗାଡ଼ିକୁ ପୋଲିସ ଜବତ କରିଛି। ଏ ବାବଦରେ ମୋହନା ଥାନାରେ କେସ୍ ନମ୍ବର 133/20 ମାମଲା ରୁଜୁ କରାଯାଇଛି ଓ ଏସ୍ଆଇ ପିଙ୍କି କୁମାର ମୁର୍ମୁ ତଦନ୍ତ ଭାର ନେଇଛନ୍ତି। ଆସନ୍ତାକାଲି ଉପରୋକ୍ତ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଆମର ମୋହନା ପୋଲିସ ତରଫରୁ ଗୋଟେ ଗଞ୍ଜେଇ ଗାଡ଼ିଟାକୁ ଜବତ କରାଯାଇଛି। ସକାଳେ ଗୋଟେ ଖବର ଆସିଲା କି ଆମର କୋରାପୁଟ ପଟରୁ ଗୋଟେ ଇକୋ ସ୍ପୋର୍ଟସ ଧଳା କାର୍ରେ ସେଥିରେ କି ଗଞ୍ଜେଇ ଚାଲାଣ ହେଉଛି, ଆଉ ସାଙ୍ଗେ ସାଙ୍ଗେ ସେ ବିଶ୍ୱସ୍ତ ମାନେ ଯେଉଁ ଇନଫର୍ମେସନଟା ଯେଉଁ ମିଳିଥିଲା ତାକୁ ବେସ୍ କରିକି ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଏସ୍ଡିପିଓ ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ମୁଁ ଆଉ ମୋ ଟିମ୍ ଆମର ମୋହନା ପାଖରେ ଯେଉଁ ଅଛି ରାଇସିଂ ଛକରେ ବ୍ଲକିଂ କରିଥିଲୁ। ସେତେବେଳେ ଇକୋ ସ୍ପୋର୍ଟସ କାର୍ଟା ବି ଆସିଲା, ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲୁ କିନ୍ତୁ ସିଏ ଆହୁରି ଆମକୁ ନ ମାନିକି ଆଗକୁ ପଳେଇଲେ। ତାକୁ ଆମେ ଚେଜ୍ କରିକି ମୋହନା ଆଉ ଲୁହାଗୁଡ଼ି ମଝିରେ ମର୍ଚିମା ଛକ ପାଖରେ ତାକୁ ଆମେ ଧରିବାରେ ସକ୍ଷମ ହେଲୁ। ଉକ୍ତ ଗାଡ଼ିରେ 4 bosta ଗଞ୍ଜେଇ ପାଇଗଲା ଏବଂ ସେ ଡ୍ରାଇଭରର ନାଁ ଥିଲା ସୁକାନ୍ତ କୁମାର ପାଣିଗ୍ରାହୀ, ତା ଘର ହେଲା ଜର୍ଲାପୁଟ କୋରାପୁଟ। ସେ ଲମତାପୁଟରୁ କୋରାପୁଟ ଜିଲ୍ଲାର ଲମତାପୁଟରୁ ଏ ଗଞ୍ଜେଇ ସବୁ କିଣିକି ବ୍ରହ୍ମପୁର ଚାଲାଣ କରୁଥିଲା। ଆମର ତହସିଲଦାର ମ୍ୟାଡ଼ାମ ତଥା ଏଚ୍ଜୁଡ଼ି ମାଷ୍ଟରଙ୍କ ଉପସ୍ଥିତିରେ ସବୁ ଯାହା ଗଞ୍ଜେଇ ଜବତ ଓଜନ କରାଗଲା, ସମୁଦାୟ 104 kg 800 g ଗଞ୍ଜେଇ ହେଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ 6 lakh rupees ହେବ। ଏ ବାବଦକୁ ଆମର ମୋହନା ଥାନାରେ କେସ୍ ନମ୍ବର 133/20 ରୁଜୁ କରାଯାଇଛି ଏବଂ ଏହାର ତଦନ୍ତ ଭାର ସବ୍ ଇନ୍ସପେକ୍ଟର ପିଙ୍କି ମୁର୍ମୁ ନେଇଛନ୍ତି। ଆସନ୍ତାକାଲି ସେ ଆକ୍ୟୁଜ୍ଟାକୁ ଆମର କୋର୍ଟ ଚାଲାଣ କରାଯିବ, ଆଉ ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି ଏହା ଆମର ତଦନ୍ତ ସାପେକ୍ଷ। ଗଜପତି ମୋହନାରୁ ସୁକାନ୍ତ କୁମାର ରଥଙ୍କ ରିପୋର୍ଟ ପ୍ରତିଜ୍ଞା ଟିଭି।